भगवते गुरुदेवाय ओम नमः भगवते शिशु अनंताय कृष्णाय वासुदेवाय देवकी नंदनाय च नंद गोप कुमाराय गोविंदाय नमो नमः वसुदेव सुतं देवं कंसचाणूरमर्दनं देवकी परमानंदं कृष्णं वंदे जगद्गुरु कृष्णं वंदे जगद्गुरु आम जीवन रे आम पारिवारिक जीवन रे आम समस्तंग पाई राती पाहिबा मात्र के आखि खोलिबा मात्र के आपण से जगद्गुरु कृष्ण को गुरुंक स्वरूप रे किंबा आपणंक गुरुंक कृष्णंक स्वरूप रे प्रणाम निवेदन करंतु काहेकि ना जीवेर निस्तार लागि नंद सुत हरि भुवने प्रकाश हन गुरु रूप धरि जीवर निस्तार पाई आम मानकर निस्तार पाई से नंद सुत हरि सी कौन करती ना गुरुंक रूप से आविर्भाव हूँ ये समस्ते गुरु बोली निजक बोलांती जेपोले बापा टी हे गले बापार बहुत दायित्व अच्छी पिलाटी कौन खाइला कौन पढ़ीबो सही बोले भावरे ये कथा मध्य सही बोली गुरु जी हब से शिष्यंकर प्रतिदी दायित्व को मध्य बहन करी पारुथवा दरकार गुरु मिले लाख लाख शिष्य न मिले शिष्य मिले लाख लाख गुरु न मिले प्रिय सज्जन यदि प्रतिटी जीवन पाई उत्तम मार्गदर्शक रहिबे आम जीवन केते बेले रास्तारु कंटा झंटा को जीव खाल ढीप को जीव किंतु जदि आमर अंकुश जदि आमर लगाम से मालिकंक हाथ रे आमे धरे देथिबा निश्चित भावरे आम जीवन सुरुखुर रे कटिबो भागवत कौन कहउचंती आजि जिते बेले मांकर दिव्य मूर्ति की देखि रहिचंती मन भितर तांकर वैराग्य आसिला बा की सुंदर भावना तांक भितर आसिला देवकी वसुदेव हाथरु सिकुली खोली देले सम्मान देले खाइवा पिवाकु देले राजवाट भितर तांक पाई स्वतंत्र कक्ष मध्ये तयारी कले निजकु नम्रता भाव रे सजाइ देले राति पाहिला कंस आजि ता सभा कु जाइछि सभा रे समस्तंकु डाकि देइछि तांकर जो साथी मानु डाकि देइछि डाकि धर्मर कथा कला कला काली आस काली मु मांकर दर्शन कली मा मते कहले देवता मान होचुनी मोर विरोधी सी मते सबळ षडयंत्र करूचुंदी तेणुक ये सब भूल तांकर षडयंत्र पाई मु छटी संतान को मारिकी मो भौणीर ये बड़ अपराध कली आउ से अपराध करी ना मत भगवान कहीं मारे संगर प्रभाव आपण देखु सुसंगे सुसाधु मिलई कुसंगे कुसाधु मिलई एटी कुसंगर प्रभाव केमिति आपण देखंतु जीवन रे से कुसंग करिसंदी बोली से कुसंगर प्रभाव एटी पड़ी जीवो असुर गणंकु बसाई कहई विश्वास कराई सुन्ये चंडिका जहा बणी सबु कहिला परिमाणी जहा जहा माँ कही सबु कहला किंतु संगर प्रभाव जंगल भितरे जने शबर जाइले बुलवाई छोटिया कथाटे आपण श्रवण करेंगे
ଶବର ଜଣକ ଜଙ୍ଗଲ ଭିତରୁ ଦୁଇଟି ପକ୍ଷୀକି ଧରିକି ଆଣିଲେ। ଦୁଇଟି ପକ୍ଷୀ ଆଣିବା ପରେ ହାଟରେ ବିକ୍ରି କରିବାକୁ ଗଲେ। ହାଟରେ ସେ ପକ୍ଷୀ ଦୁଇଟିଙ୍କୁ ବିକ୍ରି କଲେ। ଆପଣ ଜାଣିଥିବେ ଶୁଆ ଗୋଟେ ଏଭଳି ପକ୍ଷୀ, ଆପଣ ତାକୁ ଭାଷା ଶିଖେଇଲେ ସେ ଭାଷା ମଧ୍ୟ କହିବ, ତମେ ଯାହା କହିବ ମା ବାପା ଏମିତି ସବୁ କହିବ। କିନ୍ତୁ କ'ଣ ହବ, ଆଉ ହରି ନାମ ନ ଭଜିଲେ କୃଷ୍ଣ ନାମ ନ ଭଜିଲେ କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ କୃଷ୍ଣ ନାମ ନ ଭଜିଲେ କି ହେବ ଶୁଆ ପୋଷିଲେ। ଆମେ ଛୋଟବେଳେ ଏଇ ଭଜନଟି ଆମେ ଶୁଣିଥିଲୁ, ହରି ନାମ ନ ଭଜିଲେ କୃଷ୍ଣ ନାମ ନ ଭଜିଲେ କିଏ ହବ ଶୁଆ ପୋଷିଲେ। ଶୁଆ କ'ଣ କରେ ନା, ଶୁଆ କ'ଣ କରେ ନା, ସିଏ କେବଳ ସବୁବେଳେ ମାନେ ପାଟିରେ ନାମ କହୁଥିବ, କିନ୍ତୁ ତା'ର କିଛି ପରିବର୍ତ୍ତନ ନାହିଁ। ଯେମିତି ଶିଖେଇବ ସେ ସେମିତି କରିବ, ତା ନିଜସ୍ୱ ହୃଦୟ ଭିତରୁ କୌଣସି ବିଚାର ନାହିଁ। ସେଇଥିପାଇଁ କ'ଣ ହେଲା, କିଏ ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ କୃଷ୍ଣ ନାମ ନ ଭଜିଲେ। ଏଇ ହରିଙ୍କ ନାମକୁ ଭଜନ କରିବା ପାଇଁ, କୃଷ୍ଣଙ୍କ ନାମକୁ ଭଜନ କରିବା ପାଇଁ ଆଜି ନିଜେ ଗୋଟିଏ ବିଚାରବନ୍ତ ହେଇଯାଇଛନ୍ତି। ନିଜେ ବିଚାର କରୁଛନ୍ତି ଆଜି, ମୋ ଜୀବନର ଭୁଲ କ'ଣ ଠିକ କ'ଣ। କଂସ କିନ୍ତୁ ଏଇ ଯେଉଁ ଛୋଟ ଗପଟିରେ ଆପଣଙ୍କୁ କହୁଛି, ଏ କଂସର କୁସଙ୍ଗ ମାଧ୍ୟମରେ କଂସର କ'ଣ ହେଲା, ଶୁଆ ଦୁଇଟିକୁ ଆଣିଲା ବିକ୍ରି କରିଦେଲା ହାଟରେ, ହାଟ ବାଟ ଦେଇକି ଜଣେ ସାଧୁ ଯାଉଥିଲେ, ଉତ୍ତମ ପୁରୁଷ ଭଲ ଲୋକ ଜଣେ ଯାଉଥିଲେ, ନେଇଗଲେ ଦୁଇଟି ଶୁଆ, ଗଲା ଆହା କେଡ଼େ ସୁନ୍ଦର ଶୁଆ ଦୁଇଟା, ବଢ଼ିଆ ଶୁଆ ଦୁଇଟା କହି ଶୁଆ ଦୁଇଟାକୁ ନେଇଗଲେ। ସାଧୁଙ୍କ ପାଖକୁ ଅନେକ ଭକ୍ତମାନେ ଆସନ୍ତି, କିଏ ଭାବରେ ଆସନ୍ତି, କିଏ ଅଭାବରେ ଆସନ୍ତି, କିଏ ପ୍ରଭାବରେ ଆସନ୍ତି। ଅଭାବରେ କଥା ଆପଣଙ୍କୁ ତ କହିଛି, ଅଭାବ ଯଦି ପଡ଼ିଯାଇଥିବ କେତେ ମନ୍ଦିର ଯାଇକି ମାନସିକ କରିବେ, କେତେ ଦିଅ ଦେବତା ପୂଜିବେ, ଆଜି ତ ପୁଣି ଭାବ ହୋଇଯିବ, ହଁ ମୁଁ ପରିଶ୍ରମ କରିଥିଲି, ଏମିତି ଚାକିରି କରିଥିଲି, ଏମିତି ଟ୍ୟାଲେଣ୍ଟେଡ଼ ମୁଁ, ଏମିତି ତାଙ୍କର ନିଜ ବର୍ଣ୍ଣନା କରିବେ। ଆଉ ହେଲା ପ୍ରଭାବ, ଆରେ ସେ ବାବାଙ୍କ ପାଖରେ ଖାଲି ଅଡିକାର ଲାଗୁଛି, ବହୁତ ବଡ଼ ବଡ଼ ଲୋକ ଯାଉଛନ୍ତି। ହଉ ଠିକ୍ ଅଛି, ହେଲା ଦୁଇଟି କଥା ସରିଲା। ତୃତୀୟଟି ହେଲା ଭାବ, ଭାବପୂର୍ଣ୍ଣ ଲୋକ ମଧ୍ୟ, ଭାବପୂର୍ଣ୍ଣ ଶିଷ୍ୟ ମଧ୍ୟ ଅଛନ୍ତି। ଭକ୍ତମାନେ ଆସନ୍ତି, ଶିଷ୍ୟମାନେ ଆସନ୍ତି ଆଶ୍ରମକୁ। ସାଧୁ କ'ଣ କଲେ ନା, ଏଇ ଯେଉଁ ଦୁଇଟି ଶୁଆକୁ ଆମେ ଦିନେ ଅଧେ ଜଣଙ୍କୁ ଦେଖିବା, ଆମେ କ'ଣ ଜାଣିପାରିବେ ସେ ଲୋକଟା କ'ଣ। ସାଧୁ କହିଲେ ମୁଁ ଏଇ ଦୁଇ ଜଣ ଜାଣିବି କେମିତି, ଏସବୁ ଲୋକମାନେ ସବୁ ଭଲ ଖରାପ ଜାଣିବି କେମିତି, ନା ଗୋଟିଏ ଶିଷ୍ୟକୁ ଦେଇଦେଲେ, ଗୋଟିଏ ପ୍ରଥମ ଶିଶୁ ଗୋଟେ ଦେଇଦେଲେ, ଆଉ ଜଣେ ଦ୍ୱିତୀୟରେ ହେଲା, ଦ୍ୱିତୀୟ ଶିଶୁକୁ ମଧ୍ୟ ଗୋଟେ ଶୁଆ ଦେଇଦେଲେ, ଦୁଇ ଜଣ ଶିଶୁକୁ ଦୁଇଟା ଶୁଆ ଦେଇଦେଲେ। ଦିନ ପରେ ଦିନ ଗଡ଼ିଗଲା, ଗଲା ପରେ ସାଧୁ କ'ଣ ଗଲେ ନା, ପ୍ରଥମ ଶିଷ୍ୟ ଘରକୁ ଗଲେ, ଯେଉଁ ଶିଶୁଟି ପ୍ରଥମେ ତାକୁ ଶୁଆ ଦେଇଥିଲେ। ଗଲାବେଳକୁ ସେ ଶୁଆଟି କହୁଛି, ଚୁପ୍ ବାକ୍ ପଡ଼ାଇଛୁ ଯାବଳା, ଏମିତି ଭାବରେ କହୁଛି। ସାଧୁ ଦେଖିଲେ ଠିକ୍ ଅଛି, ସାଧୁଙ୍କୁ ଯେମିତି ପାଦ ଧୋତ କରିବା, ତା ପାଦ ଧୋତ କଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ବସ୍ତ୍ର ଦେଲେ, ସାଧୁ ତାଙ୍କର ସେଠୁ ଗଲେ। ତାପରେ ଯେତେବେଳେ ଯାଇକି ଦ୍ୱିତୀୟ ଘରେ ପହଞ୍ଚିଗଲେ, ଦ୍ୱିତୀୟ ଯାହାଙ୍କୁ ଶୁଆ ଦେଇଥିଲେ, ତାଙ୍କ ଘରେ ଯିବା ମାତ୍ରେ ଶୁଆଟି ଗୋଟେ ସ୍ୱାଗତମ, ଆସନ୍ତୁ ବସନ୍ତୁ, ଆପଣ ଭଲ ଅଛନ୍ତି, ରାମ ରାମ, ସୀତାରାମ, ରାଧେଶ୍ୟାମ, ଏଇଭଳି କହୁଛନ୍ତି। ସେଠି ମଧ୍ୟ ଖାଇଲେ ପିଇଲେ ଗଲେ। ସାଧୁ ପ୍ରଥମ ଶିଷ୍ୟଙ୍କ ଘରୁ ଦ୍ୱିତୀୟ ଶିଷ୍ୟଙ୍କ ଘରୁ ନେଇକି ଗଲେ, ଯାହା ବିଚାର କରିବା କଥା ସବୁ ବିଚାରକୁ ନେଇକି ଗଲେ, ଯାଇକି ଆଶ୍ରମରେ ପହଞ୍ଚିଲେ। ଶିଷ୍ୟମାନେ ଆସନ୍ତି, ମେଳା ହେଲେ, ସେଦିନ ମଧ୍ୟ ମେଳା ହେଇଛି, ଇଏ ଦୁଇ ଶିଷ୍ୟ ଯାଇଛନ୍ତି ମଧ୍ୟ। ପ୍ରଥମ ଶିଷ୍ୟ କହୁଛି, କହିଲେ ଗୁରୁଦେବ କ'ଣ କରିବି, ପରିବାର ଭିତରେ ବହୁତ ଝଗଡ଼ା, ବହୁତ ଦୁଃଖ, କ'ଣ କରିବି, ଏ କଥା କହୁଛନ୍ତି।
ଦ୍ୱିତୀୟ ଶିଷ୍ୟ ପୂଜନୀୟ ପରିବାରରେ ବହୁତ ଭଲ ଅଛି। ସାଧୁ କହିଲେ କହିଲେ ତୁମେ ପରିବାର ଭିତରେ ତୁମେ ସିନା ମୋତେ ଉତ୍ତମ ବ୍ୟବହାର ଦେଇକି ମୁଁ ଗୁରୁ ବୋଲି ମୋତେ ଗୁରୁ ଭାବିକି ତୁମେ ଉତ୍ତମ ବ୍ୟବହାରର କଥା କହୁଛ, କିନ୍ତୁ ତୁମେ ଏକଥା ଭୁଲି ଯାଉଛ ତୁମେ ଯେଉଁଭଳି ବ୍ୟବହାର କରିବା କଥା ସେଇ ବ୍ୟବହାର ତୁମେ କରୁନାହଁ। କାହାକୁ ତୁମେ କରୁନା ଏଇ ସେଇ ବ୍ୟବହାର ନା? ବାହ୍ୟ ଲୋକମାନଙ୍କୁ, ପରିବାରରେ ଥିବା ଛୁଆମାନଙ୍କୁ। ହେଲା, ଗୁରୁ କେମିତି ଜାଣିଲେ? ନା, ମୁଁ ଯାଇଥିଲି ତୁମ ଘରକୁ, ତୁମ ଘରେ ତୁମ ସଙ୍ଗର ପ୍ରଭାବରେ ରହିକି ମଧ୍ୟ ଶୁଆଟି ଅଭାଷା କହୁଛି ଏବଂ ଅନ୍ୟମାନଙ୍କୁ ଖରାପ ବ୍ୟବହାର କଲାଭଳି କଥା କହୁଛି, କାରଣ ସେ ସବୁ କଥାକୁ ଶୁଣି ଶୁଣି ସିଏ ମନେ ରଖିଦେଇଛି। କିନ୍ତୁ ଏଇ ଦେଖ, ଦ୍ୱିତୀୟ ଶିଷ୍ୟ ତାଙ୍କ ଘରୁ ଗଲି, ଶୁଆଟି ଜଣେଇଦେଲା ଘରର ପରିବେଶ କ'ଣ। ତେଣୁ ଆପଣଙ୍କ ଘରେ ଥିବା ମଧ୍ୟ ଛୋଟ ଛୋଟ ଛୁଆମାନେ ହେଉଛନ୍ତି, ଇଏ ହେଉଛନ୍ତି ଶୁଆ ସଦୃଶ। ଆପଣଙ୍କ ପରିବାରରେ ଆପଣ ପତ୍ନୀ ଏବଂ ପତି ମଧ୍ୟରେ ଯେଉଁ ବ୍ୟବହାର ଏବଂ ପାରିବାରିକ ଜୀବନରେ ଯେଉଁ ବ୍ୟବହାର, ସେ ବ୍ୟବହାରର କଥା ସେ ଛୋଟ ଛୁଆ ଉପରେ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ଆପଣ ଜମା ଅବହେଳା କରିବେ ନାହିଁ, ଆପଣ ସତ ପ୍ରଚେଷ୍ଟା ଜାରି ରଖିବେ ଯେଭଳି ଅନ୍ୟମାନଙ୍କୁ ଉତ୍ତମ ବ୍ୟବହାର ଦେବା ପାଇଁ, ପରିବାର ଭିତରେ ଶୃଙ୍ଖଳା ସୃଷ୍ଟି କରିବା ପାଇଁ। ଯଦି ଆପଣମାନଙ୍କର ପରିବାରରେ ଥିବା ଯୁବପିଢ଼ିମାନଙ୍କୁ, ଭବିଷ୍ୟତ ଉତ୍ତରଦାତାମାନଙ୍କୁ ଯଦି ଉତ୍ତମ କରି ଗଢ଼ିବାର ଅଛି, ତେବେ ଆପଣ ଉତ୍ତମ କରି ତାକୁ ଶିକ୍ଷା ଏବଂ ସଂସ୍କାର ଦିଅନ୍ତୁ। ନଚେତ୍ ଆପଣ ପରିଶ୍ରମ କରି କରି ଚାଲିଥିବେ, ବୟସ ଗଡ଼ି ଗଡ଼ି ଚାଲିଥିବ, କିନ୍ତୁ କିଛି ଲାଭ ହେବ ନାହିଁ। ତେଣୁ ସଙ୍ଗ ପ୍ରଥମ ଆଗ ହେଲା, ସଙ୍ଗ ଦରକାରେ, ଉତ୍ତମ ସଙ୍ଗ କରନ୍ତୁ। ସତସଙ୍ଗତ ହି ସତସଙ୍ଗୀ ହି ଜୀବନର ପ୍ରଥମ କଥା, ଜୀବନରେ ସତସଙ୍ଗୀ ହୁଅ। ଆଜି ସତସଙ୍ଗ କରିଛନ୍ତି ଭଗବାନଙ୍କ ପାଖରୁ, ମାଆଙ୍କ ପାଖରୁ, ତେଣୁକରି କଂସ ମନ ଭିତରେ ଦିବ୍ୟତ୍ୱ ଭାବନା ଆସିଗଲା। କିନ୍ତୁ ତାଙ୍କ ସାଥିମାନଙ୍କ ସାଙ୍ଗରେ ଯେତେବେଳେ ବସିଗଲା, ଅସୁରମାନଙ୍କ ସାଙ୍ଗରେ, ସେ ଦିବ୍ୟତାଟାକୁ ସେ ଗ୍ରହଣ କରିପାରିଲେନି। ଆପଣ ଯେଉଁ ଅନୁଭୂତି ଆପଣ ଜୀବନଙ୍କର ଆପଣ ପାଇଛନ୍ତି, ଆପଣ ସେ ଅନୁଭୂତି କଥା ଅନ୍ୟମାନଙ୍କୁ କହିବେ, ସେ କ'ଣ କହିବେ? ଏଗୁଡ଼ା ଗପ କହୁଛି, ଯିଏ ଜାଣିନି ସେ ବୁଝିବ କେମିତି? ତେଣୁ ପ୍ରିୟ ସଜ୍ଜନ, ଆପଣ ଧୀରେ ଧୀରେ ଅନ୍ୟମାନଙ୍କୁ ବୁଝାନ୍ତୁ। ପରିବର୍ତ୍ତନର ମାଧ୍ୟମ ସୃଷ୍ଟି କରନ୍ତୁ। ସେଥିପାଇଁ ଆଜି ଭାଗବତରେ କଂସ ଆଜି ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ କହିଛନ୍ତି, ସେମାନେ କହୁଛନ୍ତି, କହିଲେ, ମହାରାଜ ଆପଣ ଏଇ ଭଗବାନଙ୍କୁ ଭୟ କରୁଛନ୍ତି, ଆପଣଙ୍କ ପାଦ ତଳେ ସେମାନେ ଘଟୁଛନ୍ତି। କଂସର ଦକ୍ଷିଣ କାତର ଅସୁରେ ବୋଲନ୍ତି ଉତ୍ତର, ଅସୁରମାନେ ଉତ୍ତର କହିଲେ, କହିଲେ ଏଇ ଗୋଟେ କଥା, ଆପଣ ଏଇ କଥାରେ ଭୟଭୀତ ହେଇଯାଉଛନ୍ତି, ଆପଣ ଏଇ କଥାରେ ଜମା ଭୟଭୀତ ହୁଅନ୍ତୁ ନାହିଁ। ଏ ମନ୍ତ ଅଛୁ ଯେବେ ଜାଣି, ଯାହା କହିଲେ ନାରାୟଣୀ। ଗୋବିନ୍ଦ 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 ଅସୁର ଧୀର କଣ୍ଠରେ କହୁଛନ୍ତି, ନାରାୟଣୀ କହିଛନ୍ତି, ସେଇଥିପାଇଁ ମୋ ଭିତରେ ଦିବ୍ୟତ୍ୱ ଭାବନା, ମୋ ଭିତରେ ଅନୁତାପ ଭାବନା ଆଜି ସୃଷ୍ଟି ହେଇଛି। ତୋହର ଆଜ୍ଞା ଘେରିଛି ରେ, ବୁଲିବୁ ଦେଶ ବିଦେଶରେ। ଗୋବିନ୍ଦ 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 କଠାରୁ ଯେତେ ବାଳ, ସବୁରି ପୁରା ଯିବୁ କାଳ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମନ ଭିତରେ ଯଦି
दिव्य ज्ञान थिला से दिव्य ज्ञान कुसंग करिवा द्वारा हटिगला से छलना करिवा पई से जहा पुण्य टिको करथिला जा भलो काम टिको करथिला सी गोटे छलना हेगला काई की ना सी एपटे सिकुली फिटे देला एपटे दिव्य ज्ञान रो कथा कहि देला ये सांग मानू दे देखी देला कुसंगी राक्षस मानू ता मन भितर आउ भय सृष्टि हेलानी कहले ना ना सीए कहिसेंदी माने मां कहिसेंदी माने मो शत्रु बंची जी सीए पुणि मते मारिबो तेणुकरी ये कथा को जाणी देवा परे कंस एवं तांक साथी माने ताकु जाग्रत करि देले सेई समय ये कौन कले दिन कठारू जेते बाळ सबुरी पूरा काळ गोविंद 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 मधु गळुछि मकरंद जेते बाळक वसुंधरी सकळ पूरा इबु मारी गोविंद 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 मधु गळुछि मकरंद दिन कठार आरंभ करी जेते बालक अछंदी समस्तंगर काळा आमे पुरै देबु तमे सेथि पई जम्मा व्यस्त बिव्रत हो नाही आमे तांको पई व्यवस्था करिवु तमे सेथिरे तमे चिंतन करना तमे व्यस्त बिव्रत हो ना आमे तम संगरे अछु गोटे पापींकर साथ दूचनी पापी को सहयोग करने चेष्टा करो तुले के कु संग्राम देवे रुहती सरी सम गोविंद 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 मधु गळुछि मकरंद तोरा सुणी धनु घोषे पळान्ति संग्राम तोरा से गोविंद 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 मधु गळुछि मकरंद जेते दिनक ठारु आरंभ करी जेतेक बालक माने जन्म होइछनि समस्तुंक आमे मारि देबु तू सेति पई जमा जमा बंधु तमे जमा व्यस्त होना जो निया टिके जळुथिला एमाने घिओ जोगाड़ा करी पकाई देले आ जळिया पई आ हेले कोन हबो तोहर सुणी धनु घोषे पळान्ति संग्रा तू तोरा से गोविंद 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 मधु गळुछि मकरंद जीवन पाई एड़े रण देवे पसंती पणे बण गोविंद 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 मधु गळुछि पिंधि न पारंती बास भय पिटई ताहा केश गोविंद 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 मधु गळुछि मकरंद अगाध क्षीर सिंधु जले शयन अनंतर कोळे गोविंद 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 मधु गळुछि मकरंद एठी जीव कथा राक्षस माने करिसंती वर्तमान सब संतान मानू छोट छोट बालक मानू मारी दउचंती कंस मन भितर परिवर्तन आसीगला पुणी राति पाहिबा मात्र के कुसंग हेबा मात्र के तांग भितर परिवर्तन आसीगला ए परिवर्तन रो आधार को आज भगवान मध्य से अनंत शयन रे चिंतन करुछंती पादे खटंती बेनी नारी सुखे शयन नर हरि समस्ते एटी चिंतन करुछंती कंसंग पाई श्रद्धा करंती जेहू धर्मे दया बहंती दुखी जने
କରନ୍ତି ପର ଉପକାର ଜମ ଲୋକକୁ ଜାର ଡର ପରର ଉପକାର କରୁଛନ୍ତି ଜମଙ୍କର ପ୍ରତି ଡର ରହିଛି ଯାହାର ପର ଉପକାର କରୁଛନ୍ତି ଜମଙ୍କ ପ୍ରତି ଯାହାର ଡର ରହିଛି ପାପକୁ ଭୟ କରିବା ଉଚିତ ଏଠି କଂସ କ'ଣ କଲେ ନା ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି ଗୋବିନ୍ଦ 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 ବଧୁ କରୁଛି ମକରନ୍ଦ ଅନେକ କଲା ପର ସଂସା ଗୀତ ମଣିଲା ବ୍ରହ୍ମଇଂସା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସାଙ୍ଗସାଥିମାନଙ୍କର କାର୍ଯ୍ୟକୁ ସେ ପ୍ରଶଂସା କରୁଛନ୍ତି ନା ଗୋଟେ କାର୍ଯ୍ୟ କରୁଛନ୍ତି ନା ଆଉ ଛୋଟ ଛୋଟ ସନ୍ତାନମାନଙ୍କୁ ମାରୁଛନ୍ତି ସେ ତାଙ୍କୁ ସେଇଟା ଭଲ ଲାଗୁଛି ତାଙ୍କୁ ପୁଣି ସାଙ୍ଗସାଥିମାନଙ୍କୁ ପ୍ରଶଂସା କରୁଛନ୍ତି ଏବଂ ବ୍ରହ୍ମ ଅହିଂସାକୁ ସିଏ ପୁଣ୍ୟ ବୋଲି ମନେ କରୁଛନ୍ତି ବ୍ରହ୍ମ ଅହିଂସାକୁ ପାପ ବୋଲି ସେ ଭାବୁନାହାନ୍ତି ହଉ କେତେ ପାପ ନ ଭାବୁଛ ସେ କହୁଛନ୍ତି କ'ଣ ନା ଗ୍ରାମ ପାଟଣା ପୁର ଦେଶେ ଅନେକ ଶିଶୁ କଲା ନା ସେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ଗ୍ରାମ ପାଟଣା ଗିରି ବ୍ୟାପୀ ଇଏ ଗ୍ରାମ ପାଟଣା ମାନେ ଚାରିଆଡ଼େ ଯେଉଁ ବ୍ୟାପିଛି ଇଏ ସବୁଆଡ଼େ ବୁଲିକି ଛୋଟ ଛୋଟ ପିଲାମାନଙ୍କୁ ମାରିବା ପାଇଁ ଚାଲିଲେ ଯାହା କହିଲେ ଭାଗବତ କ'ଣ କହୁଛନ୍ତି ଦାନବ ବୁଦ୍ଧି ପୁଢ଼ପଣ ସାଧୁକୁ ଦିଅନ୍ତି କଷଣ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ସାଧୁଙ୍କର ସାଧୁମାନଙ୍କୁ ଦାନବ ବୁଦ୍ଧି ମୂଢ଼ପଣ ଏ ଦାନବଙ୍କର ବୁଦ୍ଧି ହେଉଛି ମୂଢ଼ପଣ ସିଏ କ'ଣ କରୁଛନ୍ତି ନା ସମସ୍ତେ ସାଧୁମାନଙ୍କୁ କଷଣ ଦେଉଛନ୍ତି କହୁଛନ୍ତି କଂସର ବୈରି କେଉଁଠି ଅଛି ତମେମାନେ କୁହ ନକଲେ ତମକୁ ଆମେ ମାରିବୁ ଏ କଥା କହୁଛନ୍ତି ଆଉ ସେପଟେ ନନ୍ଦପୁରରେ ଭଗବାନ କୃଷ୍ଣ ସେଇ ଶିଶୁ ଭଗବାନ ବର୍ତ୍ତମାନ ନନ୍ଦ ଘରେ ଆଜି ଆନନ୍ଦ ଚାଲିଛି ଗୋଟେ ପଟେ ନନ୍ଦ ଆଉ ଗୋଟେ ପଟେ ଯଶୋଦା ନନ୍ଦ ଯଶୋଦା ବହୁତ ଆନନ୍ଦିତ ହେଉଛନ୍ତି ଏପଟେ ଦେବକୀ ବସୁଦେବ ଦୁଃଖ ପାଉଛନ୍ତି ମନେ ମନେ ଭାବୁଛନ୍ତି ଆମ ପାଇଁ କେତେ ସନ୍ତାନମାନେ ମରିଗଲେଣି କେତେ ସନ୍ତାନମାନଙ୍କୁ ରାକ୍ଷସମାନେ ମାରିଦେଉଛନ୍ତି ଏହି କଥାକୁ ଶ୍ରବଣ କରୁଛନ୍ତି ପରୀକ୍ଷିତ ପରୀକ୍ଷିତ ଆଜି ମନେ ମନେ ବହୁତ ଖୁସି ହେଉଛନ୍ତି ଗୁରୁ ଶୁକଦେବ କହୁଛନ୍ତି ହେ ପରୀକ୍ଷିତ ଦେଖ ଗୋଟେ ପଟେ ରାକ୍ଷସମାନେ କେମିତି ଛୋଟ ଛୋଟ ବାଳକମାନଙ୍କୁ ମାରୁଛନ୍ତି ଦେବକୀ ବସୁଦେବ କେତେ କଷ୍ଟ ପାଉଛନ୍ତି ରାକ୍ଷସମାନେ ତାଙ୍କ କର୍ମରେ ସିଏ ଲାଗିପଡ଼ୁଛନ୍ତି କାହାକୁ ମାରିବେ ଅନ୍ୟାୟ କର୍ମରେ ଲାଗିପଡ଼ୁଛନ୍ତି କିନ୍ତୁ ଯେଉଁଠି ଭଗବାନ ଅଛନ୍ତି ସେଠି କେତେ ଆନନ୍ଦ ଲାଗିଛି ତୁମେ ଜାଣିଛ ସେଇ ଗୋପପୁରରେ ସେ ଗୋପପୁରର କଥାକୁ ଆମେ ଶୁଣିବା କିନ୍ତୁ ପରୀକ୍ଷିତ କହୁଛନ୍ତି ଶୁକଦେବଙ୍କୁ ମୁଁ ସେ କଥା ଶୁଣିବି ବ୍ୟାସ କୁମାର ମୁଖୁ ଶୁଣି ଅମୃତ ଭାଗବତ ବାଣୀ ବ୍ୟାସ କୁମାର ମୁଖୁ ଶୁଣି ଅମୃତ ଭାଗବତ ବାଣୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଆନନ୍ଦ ଭାବରେ ଆଜି ଭାଗବତ କଥାକୁ ଶ୍ରବଣ କରୁଛନ୍ତି ପରୀକ୍ଷିତ ଏବଂ ଶୁକଦେବଙ୍କ ପାଦ ତଳେ ମୁନିଙ୍କର ଚରଣ ତଳେ ମୁଣ୍ଡ ଉଦେଇ ଦେଉଛନ୍ତି ମୁଣ୍ଡକୁ ନୁଆଁ ସେ ଆଜି ଭାଗବତ କଥା ଶ୍ରବଣ କରୁଛନ୍ତି ଏବଂ ସେ ନନ୍ଦ ଘରେ କିପରି ଆନନ୍ଦ ଲାଗିଛି କ'ଣ ହେଉଛି ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନକୁ ଆମ ପରିବାରକୁ ଘସିବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ
হরি হরি হরে কৃষ্ণ হরে কৃষ্ণ রাধে রাধে কৃষ্ণ হরি বোলা হরে হরে রাম হরে রাম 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 হরি বোলা হরে হরে কৃষ্ণ হরে কৃষ্ণ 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 হরে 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 রাম হরে রাম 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 হরে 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 কৃষ্ণ হরে কৃষ্ণ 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 হরে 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 রাম হরে রাম রাম রাম